नमस्कार सांग मैंने जय जगन्नाथ गुड इवनिंग तो आशा कर समस्ते भल रखे मुझे भलि अच्छी तो अल्प टिके देहटा भल लगे कहीं भुवनेश्वर आसला देहटा बहुत खराब हो जाता आते बाट मोबाइल लगुला मोबाइल डाटा सारी तो सियाड़ू जो एत बाट ट्रावेल कला भितर अंटा पेन तो एमती होता है पूर्व ब्लग्रे वॉइस ओवर द्वारा मैंने जहाँ जमी अल्प टिके वीडियो करी वॉइस ओवर मध्यम आपदी तो आज टी बेटर लगुच आग अपेक्षा तो ये माँ को आम बस चु आयुष ना पु भाई कड़े जा का स्कूल छुट्टी अच्छे कौन मोहम्मद जन्मदिन कौन एमती कौन गोटे मोर देखनी ठीक रे तो स्कूल छुट्टी अच्छे से भल लगे भाई ना भल लगे तो सीठी तार ट्यूशन अच्छे तो सका सी कहला मुझे रही जी आम पुह भी चिकेन फिकेन आनीचे आहला मामा मामू चिकेन आनीचे खाई ये रही कहली आमर भी आसो तो साहू बाबू भी आमर ये जाइंट आने बाबू चिकेन आने जहाँ मामू घर खुशी सब पिला अलग किसी तो सी आज रही आसवानी बाटी खेली जा तो सी आज आसवानी आम माँ छुआ कुछ बस साहू बाबू जाइंट चिकेन आने को कहते आपटे भी मोर प्रिपेरेसन सब सर चिकेन आलतु आपण मानक देखिए तो देखते सांग मैंने चिकेन के जी चिकेन आनियामी कहते पिज छड़े अदा रसुण टमाटो ये सब रेडी कर रखी खाली कटा हाँ पेस्ट हे तो साहु बाबू आनला मात्र के पिज काटिक रखीदे तो स्मेल हे तो सी आनला मात्र के सब रेडी हे आहित एपटे देखु बढ़िया जिनस देखो आण कर रखी मानते गोलणी बिरी गोलणी आ चकुल पिठा करदेवि बो दे सब कहला चोपा छड़ा बिरी दे मत सहित चाउल भी देता कहला नहीं जा बिरी पिठा कर खाइब तो आनल से रेडी कर रखी आण आपटे तो चिकेन रेडी रखी तो साहू बाबू आसला सब आरंभ हो तो चिकेन आमर आसीगला सांग मैंने साहु बाबू नहीं कि पलि आस देख छुरी पजा चली कौन कर देखिया मुहटा इंस्टा भारी जलु जगण निनी कहते ना भाई बढ़िया बढ़िया वीडियो करीटा ये आमर एटा कौन ग्रानाइट नुह ग्रानाइट ये बढ़िया मानने छुरीटा को एपट सेपट करदे बढ़िया पजा हो ए साहु बाबू मसला काटे मुझे छड़े थोदेली मु काटी कुटी जो चोपा छड़े थोली सी तर कौन कर चलिए पेस्ट करदेवि साहु बाबू बसईबि चकुली को चिकेन आज जमीब आ कौन शहे टाँग हाँ मुझे रोजगार करुच्छे मुझे तुमको देवी आ साहु बाबू तो या देखु कौन कौन पड़बू पड़बू अना मुंड मुंड बाजी आहरी आहरी मधन डा आ हाँ दो आ ले बड़े चला चला तो साहू बाबू चिकेन कसा बस आज साहू बाबू का हाथ चिकेन कसा आ चकुली भी कर बकुली करे आज स्पेशली साहू बाबू को गोटे जिनस खुआबी देखु तो मंस आज भल पीस नाला मान या खाली चिकेन रे मंस उरा तो कंटा पीस चिकेन रे भल लगे से मुझे कंटा कंटा बाछिक रखीदी आछटा मंस पीस एम काढ़ी तो आज बनैबी गोटे मानते चिकेन भजा टाइप कैप्सिकम आठ पिज रखी पिज कैप्सिकम टमाटो अदा रसुण पेस्ट करनी ये पेस्ट कर दे कि पूरा सुखा सुखा भजा टाइप आज बनैबी आ साहू बाबू को खुआईबी चिकेन भजा आज साहू बाबू को खुआईबी तो सांग मैंने देखते दे पिज आग भाजी नौ भाजी कह पार्टी बंद करके रख बहुत कह तुम
ତାଙ୍କ ପିଆଜ ବି ଭଜାଇଗଲାଣି। ଆଉ ସେ ଅବିକା କ୍ୟାପ୍ସିକମ୍ ଦେଇଦେଉଛି। ଆଜି ତମକୁ ପୁରା ସ୍ପେଶାଲ ଡିଶ୍ କରିକି ଖୁଆଇବି, ଅପେକ୍ଷା କର। ତ କ୍ୟାପ୍ସିକମ୍ ଟିକେ ହାଲକା ଫ୍ରାଏ ହେଲା ପରେ ଆଉ ସବୁ ଆଡ଼୍ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ ଟିକେ ଫ୍ରାଏ ହେଇଯାଇଛି, ଆଉ ପୁରା ଫ୍ରାଏ କରିବେନି କାହିଁକିନା ଏଇଟା ଆମେ ଭଜା କରିବା। ଆଉ ଏପଟେ ଦେଖନ୍ତୁ ଟମାଟୋ ଫାଳେ ଆଉ କଞ୍ଚା ଲଙ୍କା ଚାରିଟା ମୁଁ କାଟିକି ରଖିଥିଲି। ଯେମିତି କଞ୍ଚା ଲଙ୍କା ପକାଇଲେ ନା ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ଏଥିରେ କିଛି ମୁଁ ଏପର୍ଯ୍ୟନ୍ତ ମାନେ ମସଲା ଆଡ଼୍ କରିନି କି ଲୁଣ ଫୁଣା ଆଡ଼୍ କରିନି। ତ ସେ ଟିକେ ନା ଲୁଣ ପକାଇଦେଲା ମାତ୍ରେ ସବୁଥିରୁ ପାଣି ବାହାରି ପଡ଼ିବ, ତ ସେଥିପାଇଁ ଆଗ ଟିକେ ଭାଜିଦେବି, ତାପରେ ଲୁଣ ମୁଁ ଆଡ଼୍ କରିବି ମାଂସ ପକାଇଲା ପରେ। ତ ସାଙ୍ଗମାନେ ଦେଖନ୍ତୁ ଭାଜି ହେଇଗଲାଣି ଆମର, ତ ସବୁ ହାଫ୍ ହାଫ୍ ଫ୍ରାଏ ଆମେ କରିବା। ତାପରେ ମାଂସ ସଉତକ ମୁଁ ଦେଇଦେଉଛି, ସେଇଟା ଖାଲି ମାନେ ମାଂସ ବୋନ୍ଲେସ୍ ପିସ୍, ତାକୁ ଟିକେ ଭାଜିଦେବା ଭଲରେ। ଏବେ କ'ଣ କରିବା ଏଥିରେ, ଏଠି ମୁଁ ରଖିଦେଇଛି ଲୁଣ ହଳଦୀ ଆଉ କାଶ୍ମୀରୀ ଲଙ୍କା ଆଉ ଏଇଟା ରାଗ ଲଙ୍କା, ତ ସବୁ ଏବେ ଏଥିରେ ଆଡ଼୍ କରିଦେବା। ତାପରେ ହଳଦୀ, ତାପରେ ଦେବା ରେଡ୍ ଚିଲି ପାଉଡ଼ର, ଏଇଟା ମୁଁ ରାଗ କରିବି ତ ସେଥିପାଇଁ ଟିକିଏ କ୍ୱାଣ୍ଟିଟି ଅଧିକ ଦେଉଛି, ଟିକିଏ ତୀଖା ତୀଖା ଯେମିତି ଲାଗିବ। ଆଉ ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର, ତେବେ ତାକୁ ଭଲ ଭାବରେ ଭାଜି ନେବି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ବି ପକାଇବି, ଆଉ ଏଇଟା ଟିକିଏ ସିଝିଗଲା ପରେ ତାପରେ। ତ ସାଙ୍ଗମାନେ ଦେଖନ୍ତୁ ଚିକେନ୍ ଟିକିଏ ନରମ ହୋଇଗଲାଣି, ତ ଏବେ କ'ଣ କରିବି ଏଥିରେ ଅଦା ରସୁଣ ପେଷ୍ଟ ଦେବା। ତ ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ ଦେଇଛି, ଭଲ ଭାବରେ ମିଶାଇଦେବି। ଆଉ ବାସ୍ ତାକୁ ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିବା, ତାପରେ ଚିକେନ୍ ମସଲା ହେରିକି ଆମେ ଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ ଚିକେନ୍ ପୁରା ମାନେ ସିଝିବା ଉପରେ, ଏବେ ମୁଁ ସେଥିରେ କ'ଣ କରିବି ଟିକେ ଚିକେନ୍ ମସଲା ଦେବି। ଆଉ ବାସ୍, ଆଉ ଦେଖନ୍ତୁ ମୁଁ ଜମା ଏଥିରେ ପାଣି ଦେଇନି କାହିଁକିନା ଚିକେନ୍ରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ଆଉ ଏମିତି କରିକି ଶୁଖା ଶୁଖା କରିକି କରିବି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବାସ୍ ସବୁ ରେଡ଼ି ହେଲା, ଆଉ ଲାଷ୍ଟକୁ ଖାଲି କଢ଼ା ହେବ ଆଉ କ'ଣ ଭଜା ହେଇସାରିଲା ପରେ। ଆଉ ଆପଣମାନେ ରିକ୍ୱେଷ୍ଟ କରନ୍ତୁ ସାହୁ ବାବୁ ନିହାତି ତାଙ୍କ ମାନେ ଇଏ ବିଷୟରେ ଲାଇଭ ବିଷୟରେ କିଛି ନା କିଛି ଆପଣମାନଙ୍କୁ କହିବେ। ଆଉ ଦୁଃଖଦ ଲାଇଭ ବୋଲି ତ ନିହାତି ନିହାତି ତ କହିବେ, ଆପଣମାନେ ଥରୁ ଗୋଟେ କମେଣ୍ଟ କରନ୍ତୁ ସେ ନିହାତି କହିବେ। ମସଲା କଷାକଷି ସାହୁ ବାବୁଙ୍କର ସରିଲାଣି, ଆଉ କେମିତି ମୋର ସେପଟେ ଚିକେନ୍ ଭଜାଟା ବି ସରିଲାଣି। ତ ସାଙ୍ଗମାନେ ଦେଖନ୍ତୁ ଚିକେନ୍ ଭଜା ପୁରା ରେଡ଼ି ହେଇଯାଇଛି, ଆଉ ଶୁଖା ଶୁଖା ହେଇଛି, ବହୁତ ବଢ଼ିଆ ବି କଲର୍ ଆସିଛି। ତ ବାହାରୁ ପବନଟା ଆସୁଛି ଝରକା ବାଟ ଦେଇକି, ତ ମାନେ ବାମ୍ଫ ଟିକେ ବୁଲି ଯାଉଛି ଚାରିଆଡ଼େ, ସେଥିପାଇଁ କ୍ଲିଅର୍ ଆସୁନି। ତ ଏବେ ମୁଁ କ'ଣ କଲି, ତାପରେ ଟିକେ ଗରମ ମସଲା ପକାଇଦେଲି, ଆଉ କାଟିକି ରଖିଥିଲି ଧନିଆ ପତ୍ର ତାକୁ ପକାଇଦେଲି। ବାସ୍ ରେଡ଼ି ହେଇଗଲା ଆମର ଚିକେନ୍ ଭଜା। ମୁଁ ୟା ପୂର୍ବରୁ ଦୁଇ ଥର କରିଛି, ମୁଁ ରେସିପି ଦେଇନି, ଆଜି ଆପଣମାନଙ୍କୁ ରେସିପି ଦେଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଏବେ ଗ୍ୟାସ୍କୁ ବନ୍ଦ କରିଦେଲି, ଆଉ ତ ଚାଲନ୍ତୁ ଖାଇଲା ବେଳେ ଦେଖା ହେବା ଆଉ କେମିତି ଲାଗିଲା ଟେଷ୍ଟ ସାହୁ ବାବୁ ଆଜି କହିବେ। ଆଉ ଏପଟେ ଦେଖନ୍ତୁ ଚିକେନ୍ କଷା ଚାଲିଛି, ଆଉ ହେଇନି କମ୍ପ୍ଲିଟ୍, ଆଉ ଟମାଟୋ ଫମାଟୋ ପଡ଼ୁନି, ମସଲା କିଛି ପଡ଼ୁନି, ଖାଲି ମସଲା କଷେଇ ଦେଇକି ସାହୁ ବାବୁ ଏଇଟା ପକାଇ ଦେଇଛନ୍ତି ଚିକେନ୍ଟା। ଆଉ ଦେଖନ୍ତୁ ଓହୋ କି କଲର୍ ଆସିଛି, ଆପଣ ନିହାତି କମେଣ୍ଟରେ କହିବେ କେମିତି ଲାଗିଲା ଚିକେନ୍ କଷାର ରେସିପିଟା, ଆଉ ଖାଇଲା ବେଳେ କିନ୍ତୁ ଆପଣମାନଙ୍କୁ କହିବି ଟେଷ୍ଟଟା କେମିତି ଅଛି ବୋଲି। ୟେସ୍, ଆଳୁ ସାଙ୍ଗରେ ଚିକେନ୍ ପକାଇଲେ ନୁହଁ କି ତା ଟେଷ୍ଟଟା ଭଲ ଆସିବ, ଆଳୁଟା ଫିଟିବନି, ଖୁଡ଼ା ଖୁଡ଼ା ଓହୋ କି ଲୁକ୍, ମ ଦୁଇ ଚାରି ପିସ୍ ବେଗେଇ ଦେଇଦେବ, ହଜମ କରିଦେବା ଖାଇକି, ଖାଲି ଗୁରୁବାର ତ ଖାଇବିନି। ଆଉ ତମ ପାଇଁ ରେଡ଼ି କରି ରଖିଛି ଗୋଟେ ଚାଖ,
କଣ କହୁଛ? ସର୍ବଗିଳା ସର୍ବଗିଳା ମୁଁ ମୋ ରୋଗ ପାଇଁ ଖାଉଛି ନା ସବୁ ଆଉ ସର୍ବ କୁକୁଡ଼ା ସ୍କିନ୍ଟା ବାକି ମୋ ପାଇଁ ଭଲ ନୁହଁ, ଆଉ ଟିକେ ପାଟି ସୁଆଦିବା ପାଇଁ ବେଳେବେଳେ ଖାଇଦେଉଛି। ଅଏଲି ଜିନିଷ ଭଲ, ମୋର ବିପି ଲୋ ବୋଲି ଅଏଲି ଜିନିଷ ଭଲ। ଆଉ ଯେଉଁ କୋଲେଷ୍ଟ୍ରଲ୍ ବଢ଼ିବ ଏଇଟା କହୁନା। ଆଉ କିନ୍ତୁ ଇଏଟା ଛେଳି ପୁଟା ଆଉ ସେଟା କ'ଣ ଛେଳି ଗୋଡ଼ ସେଟା ମୋ ଅଣ୍ଟା ପାଇଁ ଭଲ। କ୍ୟାଲସିୟମ ସେଟା ମିଳେ। ହଉ ଟିକେ ଦେଖୁନ ଚକ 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 ଦେଖ କି କଲର୍ ଆସିଛି ଚାଖୁନ ଗୋଟେ। ଏଇଟା ତ ଖାଲି ମାଂସ ତ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ଏମିତି ଚିକେନ୍ର ମାଂସ ପିସ୍ ବଞ୍ଚିଯାଉଛି କେହି ଖାଉନାହାନ୍ତି ତ ଏମିତି କରନ୍ତୁ। ହଁ ଭଲ ଲାଗୁଛି କି ନାହିଁ ଭଲ ସତରେ କୁହ। ରାଗ ପ୍ରବଳ ହେଇଛି, ଲଙ୍କାର ପକେଇ ଦେଇଛି, ଭଲ କେମିତି ଲାଗିଲା ସତରେ? ସତରେ ନା ମିଛରେ କହୁଛ? ରାଗ ହେଇଯାଇଛି ତ। ହଁ କଞ୍ଚା ଲଙ୍କା ଗୁରା ବାଡ଼ିରୁ ତୋଳିକି ଆଣିକି ପକେଇ ଦେଇଥିଲି। ହଁ ଏ ବଡ଼ ପୁଅ ତ ନାହିଁ, ସେ ଖାଇବନି, ତମର ମୋର ସେଇଥିପାଇଁ ଇଏ କରିଥିଲି ଆଉ। ତାକୁ ଭୋକ ଲାଗିଲାଣି। ହଁ ତ ସାଙ୍ଗମାନେ ଏଠି ଚକୁଳି ମୁଁ ଆରମ୍ଭ କରିସାରିଲିଣି, ତ ଦେଖନ୍ତୁ ସାହୁବାବୁ କ'ଣ କଲେ। ନା ମୋତେ ଦେବୁ, ମୁଁ ଗୋଟେ ଆଜି ଗୋଲ ଗୋଲ ଚକୁଳି କରିବି। ତ ଦେଖନ୍ତୁ ସାହୁବାବୁଙ୍କର ଗୋଲ କି ତ୍ରିଭୁଜ କି ବକ୍ରଭୁଜ କି ଇଣ୍ଡିଆ କି ଆଉ କ'ଣ ଆପଣମାନେ କହିବେ। ହେଲା ଚଳିବ ଚଳିବ, ନାଇଁ ଆଉ ଦିଅନି ଚଳିବ। ଦେଖିଆ ଦେଖିଆ ନିଦ ଲାଗୁଛି କି? ଏ ଗୋଲ ଗୋଲ ଥରକା ଏ ଆଉ ନେସନି, ନେସିଲେ ଖରାପ ହେଇଯିବ ପିଠା, ସେମିତି ଥାଉ। ଆଉ ଲେଉଟାଇବ କିଏ? ହଁ ହଁ ହେଲା, ବଢ଼ିଆ ଚକୁଳି କଲ ନା ପୁରା ସୁପର। ଲେଉଟା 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 ଦିଅ ବୁଲେଇ ଦିଅ ବୁଲେଇ ସବୁଆଡ଼ୁ। ଆହା ଆ ହେଲା ଆଉ ଆଉ ସୁପର, ଆଜି ଆଜି କରିଦେଲ ଆଉ। ହଁ ମାନିଦେଲି ମାନିବିନି। ଆଉ ମାଂସଟା କେତେ ବାଟ ଗଲା? ମୋ ପୁଅ ଭୋକେଇଲାଣି। ଓହୋ କି ଗରମ ବାମ୍ଫ, ଆଉ ଟିକେ ସିଝିବ, ଚାଲି ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ପୁଅକୁ ଖୁଆଇ ଦେବି। ଚିକେନ୍ ବି ଏଠି ରେଡି ହେଇଗଲାଣି, ଆଉ ତା ସହିତ ବି ଖାଇବା ପିଇବାକୁ ବି ପଢ଼ାପଢ଼ି ସରିଲାଣି। ଆଉ ଏଠି ସକାଳର କୋବି ଛିଞ୍ଚିଡ଼ା କରିଥିଲି, ଆଉ ପୋଇ ଶାଗ ତରକାରୀ ଟିକେ ଭଜା ଟିକେ ବାହାର କରିଦେଇଛି ସାହୁବାବୁ ଖାଇବେ। ଆଉ ପିଠା ଦେଖନ୍ତୁ ଏମିତି ସବୁ ରେଡି, ଏବେ ଚାଲିଲି ପୁଅକୁ ଆଗ ଖୁଆଇ ଦିଏ। ସାହୁବାବୁ ଏଠି ଏକୁଟିଆ ବସିକି ଖାଇଲେଣି, ମୋତେ ଡାକୁନାହାନ୍ତି କି ପଚାରୁନାହାନ୍ତି। କେମିତି ଲାଗୁଛି? କେତେଟା ଚାଖ ଏଇଟା ଏଇଟା ଚାଖ ଏଇଟା କେମିତି ଭଲ ଲାଗିଲା? ତମ ଝୁଡ଼ଠୁ ବି ଭଲ କି ନାହିଁ? କୋଉଟା ଲୁଣ ହେଇଛି? ଏଟାରେ କାହିଁ ଲୁଣ ହବ ମ? ସେତେବେଳେ ଖାଇଲ ଲୁଣ ଲାଗୁନଥିଲା, ଏ ଲୁଣ ଲାଗିଲା? ତମ ପାଟିଟା ଦିନକୁ ଦିନ ଚେଞ୍ଜ ହେଇଯାଉଛି। ତ ମୁଁ ତ ଖାଇସାରିଲିଣି, ଆଉ ପୁଅ ସାଙ୍ଗରେ ଖାଇଲି। ତ ପୁଅ ସାଙ୍ଗରେ ବୋଲି ରାତି ଆସିକି 10:30 ହେଲାଣି, ସେ କୁଆଡ଼େ ଯାଇଥିଲି, ମୋତେ କହିଲି ତମେମାନେ ଖାଇଦିଅ, ଆସିଲା ବେଳକୁ ଲେଟ୍ ହବ ମୋର। ଆଉ ବଡ଼ ପୁଅ ଥିଲେ ଅବଶ୍ୟ ସେ ଦୁଇ ଭାଇ ଯାକ ଖାଇଥାନ୍ତେ, ଆମେ ମା ପୁଅ ଖାଇଦେଇଛୁ। ସାହୁବାବୁ ଏବେ ଆସି ଖାଉଛନ୍ତି, ତାଙ୍କ ପାଇଁ ପିଠା ଆଉ ସକାଳର ଯେଉଁ କୋବି ଛିଞ୍ଚଡ଼ା ଶାଗ ଏମିତି ସବୁ ଥିଲା, ମାଂସ ଆଉ ଚିକେନ୍ ଭଜା ସବୁ ଦେଇଦେଇଛି, ସେ ବି ଖାଉଛନ୍ତି ଆଉ। ମୁଁ ତ ଖାଇଛି ଆଉ ଆସୁନୁ ତମେ ଖାଅ। ତ ସେ ଲଙ୍କା ଖାଉଛନ୍ତି ଦେଖନ୍ତୁ, ବୋପାରେ ମୁଢି ଭୁଜା କାକୁଡ଼ି, ମାନେ କାକୁଡ଼ିକୁ ଚୋବାନ୍ତିନି ହେଇ ଚୋବଉଛନ୍ତି। ତ ବାସ ସାଙ୍ଗମାନେ ଆଜିର ଭାବକୁ ଏଇଠି ତାହେଲେ ଏଣ୍ଡ କରିଦେଉଛି, ଦେଖା ପୁଣି ଆଉ ଗୋଟେ ନୂଆ ଭାବରେ ରହୁଛି।
नमस्कार, जय जगन्नाथ पियूष, गुड नाइट कहते, गुड नाइट कहते, गुड नाइट, गुड नाइट, नमस्कार करते, नमस्कार।